କୌଣସି ଜିନିଷ ରାତାରାତି ହେଇଯାଏନି ଆଜ୍ଞା। ସବୁ ଜିନିଷ ପାଇଁ ସମୟ ଲାଗେ। ଭଲ ପାଇବା ପାଇଁ ଯଦି ଗୋଟେ ସେକେଣ୍ଡ, ଗୋଟେ ଦିନ, ଗୋଟେ ମାସ ଲାଗିଯାଉଛି କିଛି ଜଣଙ୍କ କେସ୍ରେ, ସମସ୍ତଙ୍କ କେସ୍ରେ ନୁହଁ, ସେମିତି ଜଣେ ଜଣକୁ ଘୃଣା କରିବା ପାଇଁ କେତେ ରାତି ଯେ ଅନିଦ୍ରା ହେଇଥିବ, କେତେ ଦିନ ଯେ ଲୁହ ଗଡ଼େଇଥିବ, କେତେ ବର୍ଷ ଯେ ସେ ଅଶାନ୍ତି ହେଇଥିବ, କାନ୍ଦିଥିବ, ସେଇଟା କେବଳ ସିଏ ଜାଣିଥିବ। ଯିଏ ଅନୁଭବ କରୁଛି ତାକୁ ପଚାର। କେବେ ବି ଘୃଣା ଗୋଟେ ଦିନରେ ହେଇଯାଏନି। ଭଲ ପାଇବା ପାଇଁ ଗୋଟେ ସେକେଣ୍ଡ କାଫି ହେଇପାରେ, କିନ୍ତୁ ଜଣକୁ ଘୃଣା କରିବା ପାଇଁ, ଯାହାକୁ ବେଶୀ ଭଲ ପାଉଥିବ, କେତେ ଦିନ ନିଜ କଷ୍ଟକୁ ଚାପିକି, କେତେ ରାତି ନିଜ ଲୁହକୁ ଚାପିକି ସମସ୍ତଙ୍କ ଆଗରେ ହସିବାକୁ ପଡ଼େ, ସେଇଟା କେବଳ ଯିଏ କଷ୍ଟଟା ଅନୁଭବ କରୁଛି ତାକୁ ପଚାରିବ। ସେଥିପାଇଁ ଏତେ ବି କାହାକୁ କଷ୍ଟ ଦିଅନି ଯେ ସିଏ ତୁମକୁ ଘୃଣା କରିବା ଆରମ୍ଭ କରିବ। ଘୃଣାଟା କେବେ ଗୋଟେ ସେକେଣ୍ଡରେ ହେଇନଥାଏ। ଘୃଣା କେବେ ଓଭରନାଇଟ୍ ହେଇଯାଏନି। ଜଣକୁ ଘୃଣା କରିବା ପାଇଁ ସେତିକି ଦମ୍ଭ, ସେତିକି କଲିଜା, ସେତିକି ଲୁହ, ସେତିକି କଷ୍ଟ ସହିବା ଦରକାର। ତାପରେ ଯାଇକି ଜଣେ ଜଣକୁ ମନରୁ କାଢ଼ିପାରିବ। ଘୃଣା ବି ଏତେ ସହଜ ନୁହେଁ।